ସେଇଟା କହିଲେ ପରା ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ 30 ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା। କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହୋଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହୋଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି, ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି, ତେଣୁ ଜଟିଳ ଜମିଜମା ସମସ୍ୟା ଏଇଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 40 ଡିସିମିଲ୍ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ, OPLE ଆକ୍ଟ ଏବଂ OGLS ଆକ୍ଟ, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ। ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 40 ଡିସିମିଲ୍ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଯେଉଁମାନେ ପୈତୃକ ସମ୍ପତ୍ତିରୁ 1 ଡିସିମିଲ୍ ପାଇଛନ୍ତି, ତାଙ୍କୁ ଧରାଯାଉଛି ଯେ ଇଏ ଭୂମିହୀନ ନୁହଁ, କିନ୍ତୁ ଆମେ ନିୟମ କରିବା ପାଇଁ ଯାଉଛୁ 4 ଡିସିମିଲ୍ରୁ କମ୍ ଥିବା ପୈତୃକ ଜାଗାରେ ତାକୁ ମଧ୍ୟ ଭୂମିହୀନ ଭାବରେ ଆମେ ଗଣତି କରିବୁ। ତାକୁ ମଧ୍ୟ ବକେୟା ଜମି ଯାହାର 1 ଡିସିମିଲ୍ ଅଛି, ତାକୁ 3 ଡିସିମିଲ୍ ଆଗକୁ ଦେଇକରି 4 ଡିସିମିଲ୍ ଜମି ଅତି କମ୍ରେ ସମସ୍ତଙ୍କ ପାଖରେ ପ୍ରଦାନ କରିବୁ। ଆଦିବାସୀ ଜନଜାତିମାନଙ୍କର ଜଙ୍ଗଲ ସୁରକ୍ଷା ଆଇନରେ ସେମାନଙ୍କୁ ମଧ୍ୟ, ଯେଉଁମାନେ ଜଙ୍ଗଲ କିସମ ଜାଗାରେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ସହରାଞ୍ଚଳରେ ମଧ୍ୟ ବହୁତ ସମସ୍ୟା, ସେଥିରେ ଝୁପଡ଼ପସ୍ତିମାନେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମଧ୍ୟ ଅସୁବିଧା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଲାଭାର୍ଥୀ ବେଶୀ ଅଛନ୍ତି ଏବଂ ଜମି କମ୍ ଅଛି, ସେଇ ସେଇ ଜାଗାରେ ଆମେ ପ୍ଲାଟ୍ କରିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥାକ ଥାକ ଘର କରିକରି କମ୍ ଜାଗାରେ ବେଶୀ ଘର ହୋଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଜମିଜମା ସମସ୍ୟାର ସମାଧାନ ଏବଂ କେନ୍ଦ୍ରୀୟ ଯୋଜନା ଯେଉଁଟା, ଯେତେବେଳେ ତ ଆପଣଙ୍କ ପାଖରେ 4 ଡିସିମିଲ୍ ଜମି ନଥିବ, ଆପଣଙ୍କର ଭବିଷ୍ୟତ ସବୁବେଳେ ଆପଣଙ୍କୁ ଅନ୍ଧକାର ଲାଗୁଥିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 31 ତାରିଖ ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି କରିଛୁ, ନିର୍ଦ୍ଦେଶ ଦେଇଛୁ ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ସରକାର ପ୍ରଦାନ କରିବେ। ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଆଗାମୀ 5 ବର୍ଷ ଭିତରେ ଲକ୍ଷ୍ୟ ରଖିଛୁ ଆମେ ଯେ ଓଡ଼ିଶାରେ କେହି ଭୂମିହୀନ ନଥିବେ, ସମସ୍ତଙ୍କ ପାଖରେ ଘର ତିଆରି କରିବା ପାଇଁ ବାସଗୃହ ଥିବ ଏବଂ ଜମି ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଜୁଳି ସଂଯୋଗ, ସ୍ୱଚ୍ଛ ପିଇବା ପାଣିର ସଂଯୋଗ, ଶୌଚାଳୟ ପାଇଁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଏବଂ ଉଜାଳା ଯୋଜନାକୁ ଆମେ କାର୍ଯ୍ୟକାରୀ କରିକିରି ମାଆମାନଙ୍କର ରୋଷେଇ ଘରେ ଉଜାଳା ଯୋଜନାରେ ଗ୍ୟାସ୍ ଚୁଲିର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଦୀର୍ଘମିଆଦୀ ଯୋଜନା ଏଇଟା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ସେ କ୍ରମରେ ଏଠି ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲି। ବାତ୍ୟା ପରେ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା, 14 ଜିଲ୍ଲା ଏଥିରେ ପ୍ରଭାବିତ ହେଲା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହୋଇନଥିଲେ ଏତେ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିପାରିନଥାନ୍ତୁ। ତେଣୁ ନିଜର କୃତଜ୍ଞତା ଜଣାଇବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ମୁଁ ପୁରୀ ଆସିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ପୁରୀ ସମୁଦ୍ର କୂଳରେ ପ୍ରାୟ 500 ଫୁଟ ସରକାରୀ ଜମି, ସେଇଟା ସେଇଟା ଶୁଣନ୍ତୁ, କିଏ ଏଠି ଆପଣଙ୍କୁ ଆଗରୁ ମୁଁ କହିଛି, ଏଠି ଆପଣଙ୍କ ଗୋଚର କଥା କହିଲି, ଶୁଣନ୍ତୁ, ଶୁଣୁନାହାନ୍ତି ଆପଣ, ଗୋଚର କଥା ଯେଉଁ କହିଲେ କେବଳ ଗୋଚର ନୁହଁ, ଓଡ଼ିଶାରେ ବହୁତ ଜାଗାରେ ଶହ ଶହ ଏକର ଜମି ମଧ୍ୟ ଜମି ମାଫିଆ ମାନେ ମାରିକରି ବସିଛନ୍ତି। ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ସରକାରଙ୍କଠାରୁ ଜମି ବି ନେଇଛନ୍ତି ଏବଂ ସେ ଜମି ଯେତେ ପାଇଛନ୍ତି ତାର ବାହାରେ ମଧ୍ୟ ନିକଟସ୍ଥମ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି।
शिल्प पाई जमी नहीं प्रकल्पर देखा नहीं दस वर्ष है ये सबू जिन समीक्षा करने राज्य जिलापा निर्देश दिखाई से पूरी बेलाभूमि हो कि मलकानगि उपात अंचल हो जमी माड़ बस जमी माफिया आगामी दिन में जबरदखल कर जगह बुलडोजर देखिए।